ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ପ୍ରତିଦିନ ସେଇ ଏକା ଧରଣର ଅଣ୍ଡା ତରକାରୀ ଖାଇ ଯଦି ଆପଣ ବୋର୍ ହେଇଯାଉଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ଅଣ୍ଡା ତଡ଼କା। ଚାଲନ୍ତୁ ଦେଖିବା କେମିତି ବନାଇବା। ପ୍ରଥମେ ପ୍ରେସର କୁକରରେ ଧୋଇଥିବା ହରଡ଼ ଡାଲି ଓ ମୁଗ ଡାଲି ପକାନ୍ତୁ। ଏଥିରେ କଟା ବିଲାତି ଓ ସରୁ ସରୁ କଟା ପିଆଜ ଓ କଟା କଞ୍ଚା ଲଙ୍କା ଦିଅନ୍ତୁ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ପ୍ରେସର କୁକରରେ 2ରୁ 3 ଥର ତାକୁ ସିଟି ଦିଅନ୍ତୁ, ଯେମିତି ଭଲ ଭାବେ ସେଟା ସିଝିଯିବ। ଏପଟେ କଡ଼େଇରେ ଅଣ୍ଡାରେ ଅଳ୍ପ ଲୁଣ ମିଶାଇ ଭଲ ଭାବରେ ଭାଜି ନିଅନ୍ତୁ। ପୁଣି ସେହି କଡ଼େଇରେ ତେଲ ଗରମ କରି ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଭାଜନ୍ତୁ। ତାପରେ ସିଝା ଡାଲିର ମିଶ୍ରଣ ପକାଇ ଭଲ ଭାବରେ ଗୋଳାନ୍ତୁ। ଶେଷରେ ଅଣ୍ଡା ଭଜାକୁ ମିଶାଇ ଦିଅନ୍ତୁ ଓ କିଛି ସମୟ ରାନ୍ଧି ସାରିଲା ପରେ ଗରମ ମସଲା ଓ ଧନିଆ ପତ୍ର ଦେଇ ରାନ୍ଧନ୍ତୁ। ବାସ୍, ପ୍ରସ୍ତୁତ ହୋଇଗଲା ଗରମା ଗରମ ଅଣ୍ଡା ତଡ଼କା। ଥରେ ନିଶ୍ଚିନ୍ତ ଘରେ ବନାଇ ଖାଆନ୍ତୁ। ସ୍ୱାଦ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।